ଚଢିବାକୁ ମଜା ଗଲା ଆସିଲେ ଖସଡ଼ା ନୁହଁ। ଆମେ ଏଇ ଘରେ ଯାଇଥିଲେ ତ ଏଇଠି କଟି ଯାଇଥିଲେ। ଲାଇଟ୍ ସିଷ୍ଟମ टिकी कोणाला नाही काम ଏଠା ନୁହଁ ଢେଙ୍କାନାଳ ଆମେ ସେ ଉପରକୁ ଯାଇନେ ରେ ଏ ବାଟା ଉପରେ ଗଛରେ ବାଟା କନ୍ତଲା ଅଲି ଆମେ ସେ ଉପରକୁ ଯାଇନେ ଉପରକୁ ଏରି ସେମାନେ କଟି ଗଲେ ପା ଆମେ ସେଇଟା ସେଇଟା କହିଲା ଦିଦି କଣ ଦିଦି ଦିଦି ଆସୁରେ ଏ ଆଇଲା କି କାଇଁ ଆଇଲା କହିଲୁ टिकी काई रे बइछि कोडी ए जुता पिला गुरु बइछि ଚାଇଟା ଦେଇକି ଉଠେ ନା ନାହିଁ हां ଆସିକି 40 ଦେଇକି ନା ପଇସା ଉଠେ ନା ନାହିଁ ବୋଉ ଆସନି ବିଲୁ ଗୁରୁ ଆଠୁ କହିଛି କାଇ ବା ଆସନି ସେଇଠି ବସ ପଡୁ ନାମ ବାହାରି ଏକାଥରେ ଗଲେ ଘରକୁ ଏଠି ବି ଚଳିଲା ଆଠୁ କହିଛି ଆଉ ଆମର ଏଠି ଆଠୁ କହିଛି ବୋଉକୁ କାଇ ବା ଆସନି ये चतुर्मास चढ़ पार गड्डे
ଏ ଗୁଡି ହଁ 20 ଟଙ୍କା